ଏଇ ଯେଉଁ ନୂଆ ଟ୍ରେଣ୍ଡ ବାହାରିଛି, ଯେଉଁ ଅନଲାଇନ୍ ୱେଡ଼ିଂ କାର୍ଡ଼ ହେଉ କିମ୍ବା ବର୍ଥଡ଼େ ସେଲିବ୍ରେସନ୍ କାର୍ଡ଼ ହେଉ, APK ଫାଇଲ୍ସ ଯେଉଁ ପଠାଯାଏ ସେଇଟାକୁ ମଧ୍ୟ ସାଇବର ଫ୍ରଡ଼୍ ମାନେ ତାର ସୁଯୋଗ ନେଇ ବିଭିନ୍ନ ଜାଗାକୁ ସେ ଫାଇଲ୍ସ ପଠାଉଛନ୍ତି। ଥରେ ଯଦି ସେ ଫାଇଲ୍ଟାକୁ ଆପଣ ଖୋଲିଦେଲେ ଫୋନ୍ରେ, ତାହେଲେ ସେଇଟା ଗୋଟେ ମାଲୱେର୍ ଅଛି ଯେଉଁଟା ସିଷ୍ଟମ୍ଟାକୁ କରପ୍ଟ କରିକିରି ସେ ସିଷ୍ଟମ୍ଟାକୁ ଫୁଲ୍ ଆକ୍ସେସ୍ରେ ନେଇପାରିବ। ସେମିତି ଯେଉଁଟା ଟିପିକାଲ୍ ସାଇବର କ୍ରାଇମ୍ ଯେଉଁ ହେଉଛି। ସାର୍, ଅନଲାଇନ୍ ବାହାଘର କାର୍ଡ଼ ନ ପଠାଇବା ପାଇଁ ସତର୍କ ମେସେଜ୍ ପଠାଯାଉଛି, କ'ଣ ସାର୍ ଏ ବାବଦରେ ଠକି ହେଉଛି? ଅନଲାଇନ୍ ବାହାଘର କାର୍ଡ଼ ପଠାଇବା ପରେ ବର୍ତ୍ତମାନ କିଭଳି ଭାବେ ସାଇବର ଠକିର ଶିକାର ହେଉଛନ୍ତି, କ'ଣ ଦେଖନ୍ତୁ, ଆଜିକାଲି ଆପଣମାନେ ଜାଣିଥିବେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ଯେଉଁଠି ଅନଲାଇନ୍ କାର୍ଡ଼, ୱେଡ଼ିଂ କାର୍ଡ଼ ହେଉ, ବର୍ଥଡ଼େ ସେଲିବ୍ରେସନ୍ କାର୍ଡ଼ ହେଉ, କିମ୍ବା ବିଭିନ୍ନ ଅକେଜନ୍ରେ ଯେଉଁ ଆମେ ନିମନ୍ତ୍ରଣ ପତ୍ର ଦେଉଥିଲୁ, ଆଜିକାଲି ଅନଲାଇନ୍ ସେ ନିମନ୍ତ୍ରଣ ପତ୍ର ଗୁଡ଼ାକୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ମେସେଞ୍ଜର ମାଧ୍ୟମରେ, ବିଭିନ୍ନ ଯେଉଁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଅଛି ସେଇ ମାଧ୍ୟମରେ ଆଜିକାଲି ସମସ୍ତଙ୍କୁ ସେୟାର କରାଯାଉଛି। ତ ଆମେ ଜାଣିଛେ ଯେ ଯେଉଁ ସାଇବର କ୍ରାଇମ୍ ଆମେ କହୁଛେ ବା ସାଇବର ଫ୍ରଡ଼୍ କହୁଛେ, ସେଇଟା ବିଭିନ୍ନ ତରିକାରେ, ସେଇଟା ପ୍ରତ୍ୟେକ ମୁଁ କହିବି ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ତରିକାରେ ସାଇବର ଫ୍ରଡ଼୍ ହେଉଛି। ତେଣୁକରି ଏବେ କିଛି ଦିନ ହେଲା ଆମେ ସେଇଟା ଜାଣିବାକୁ ପାଉଛୁ ବା ଆମେ ପରିଲିଖିତ କରିପାରୁଛୁ। ଏଇ ଯେଉଁ ନୂଆ ଟ୍ରେଣ୍ଡ ବାହାରିଛି ଯେଉଁ ଅନଲାଇନ୍ ୱେଡ଼ିଂ କାର୍ଡ଼ ହେଉ କିମ୍ବା ବର୍ଥଡ଼େ ସେଲିବ୍ରେସନ୍ କାର୍ଡ଼ ହେଉ, APK ଫାଇଲ୍ସ ଯେଉଁ ପଠାଯାଏ ସେଇଟାକୁ ମଧ୍ୟ ସାଇବର ଫ୍ରଡ଼୍ ମାନେ ତାର ସୁଯୋଗ ନେଇ ବିଭିନ୍ନ ଜାଗାକୁ ସେ ଫାଇଲ୍ସ ପଠାଉଛନ୍ତି। ଥରେ ଯଦି ସେ ଫାଇଲ୍ଟାକୁ ଆପଣ ଖୋଲିଦେଲେ ଫୋନ୍ରେ, ତାହେଲେ ସେଇଟା ଗୋଟେ ମାଲୱେର୍ ଅଛି ଯେଉଁଟା ସିଷ୍ଟମ୍ଟାକୁ କରପ୍ଟ କରିକିରି ସେ ସିଷ୍ଟମ୍ଟାକୁ ଫୁଲ୍ ଆକ୍ସେସ୍ରେ ନେଇପାରିବ। ସେମିତି ଯେଉଁଟା ଟିପିକାଲ୍ ସାଇବର କ୍ରାଇମ୍ ଯେଉଁ ହେଉଛି, ସେଥିପାଇଁ ଆପଣ ସତର୍କ ରୁହନ୍ତୁ ଯେ ଏ ପ୍ରକାରର ଫାଇଲ୍ ଖୋଲିଲା ପୂର୍ବରୁ ଆମେ ଆଭଏଡ଼ କରନ୍ତୁ କୌଣସି ଅଜଣା ବ୍ୟକ୍ତି ଯଦି କିଛି ଫାଇଲ୍ ପଠାଇଛି ବା ଇମେଲ୍ ପଠାଇଛି, କିଛି ଲିଙ୍କ୍ ପଠାଇଛି, ସେଟା କ୍ଲିକ୍ କରନ୍ତୁ ନାହିଁ। ଏଇଟା ବାର ବାର ଆମେ ସଚେତନ କରୁଛୁ। ତ ଏଇ ଲୋକ ସାର୍ କେମିତି ଜାଣିବେ ଏଇଟା APK ଫାଇଲ୍ ବା ଏଇଟା କେମିତି ଦେଖାଯାଏ ଆପଣଙ୍କର? ସେଇଟା ଟିପିକାଲ୍ ଯେମିତି ଆପଣଙ୍କୁ ଗୋଟେ ୱେଡ଼ିଂ ସେଲିବ୍ରେସନ୍ ବା ବର୍ଥଡ଼େ ସେଲିବ୍ରେସନ୍ ବା ଆନିଭର୍ସରି ସେଲିବ୍ରେସନ୍ର ଯେଉଁ ଅନଲାଇନ୍ ଇନ୍ଭିଟେସନ୍ ଆସେ, ନିମନ୍ତ୍ରଣ ଆସେ, ସେଇ ପ୍ରକାରର ହିଁ ଦେଖିବାକୁ ଯେଉଁ APK ଫାଇଲ୍ସ ଥାଏ। ତତ୍ ସଙ୍ଗେ ସଙ୍ଗେ ଯଦି ଆପଣଙ୍କ ଚିହ୍ନାଜଣା ବ୍ୟକ୍ତିଙ୍କ ନମ୍ବରରୁ ଆସୁଛି ତାହେଲେ ଆପଣ ସେଟା ଖୋଲିପାରିବେ, କିନ୍ତୁ ଯଦି ଅଜଣା ନମ୍ବରରୁ ଆସୁଛି, କିଏ ଗୋଟେ ଆପଣ ଯାହାକୁ ଚିହ୍ନି ନାହାନ୍ତି ସେଇ ନମ୍ବରରୁ ଯଦି ଆସୁଛି ତାହେଲେ ଆପଣ ସେଇଟା ସତର୍କତା ଅବଲମ୍ବନ କରନ୍ତୁ, ଦୟାକରି ପ୍ରକାରର ଫାଇଲ୍କୁ ଆପଣ ଖୋଲନ୍ତୁ। ସାର୍, ଆଉ ଗୋଟେ କଥା ହେଉଛି, ଗୋଟେ ଠକ ସର୍ଦ୍ଦାର ଥିଲା, ତାକୁ ଆପଣ ବାନ୍ଧିକି ସାର୍ ଜେଲ୍କୁ ଠାଇଥିଲେ, ସେ ଏବେ ବାହାରିକି ଜେଲ୍ରୁ ପୁଣି ତାକୁ ଟିକେ ଆରମ୍ଭ କରିଦେଇଛି। ଏ ପ୍ରକାର ଅଭିଯୋଗ ଆମେ ହସ୍ତଗତ ହେଇନି, ଯଦି ହସ୍ତଗତ ହେବ ତା ଆମେ ଇନ୍ଭେଷ୍ଟିଗେସନ୍